ବିଜେପିର ବଡ଼ସାହୀ ବିଧାୟକ ସନାତନ ବିଜୁଳି ଅଛନ୍ତି, ଆଲୋଚନା କରିବା। ଯେଉଁଭଳି ଭାବରେ ମୁଲତବୀ କରିଦେଲା ସିଧା 4ଟା ପର୍ଯ୍ୟନ୍ତ, ଏହାକୁ କେମିତି ଦେଖୁଛନ୍ତି? କ'ଣ ପକ୍ଷପାତିତା, ମାନେ ଗୋଟିଏ ଏକଚାଟିଆ ଭାବରେ ବିଧାନସଭା? ଦେଖନ୍ତୁ, ସରକାର ବିଧାନସଭା ଚଲାଇବା ମୁଡ଼ରେ ନାହାନ୍ତି। କାରଣ ବିଧାନସଭା ଯଦି ଚାଲିବ ତା ନିଶ୍ଚିତ ମାନେ ବିରୋଧୀମାନେ ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନ ଉତ୍ତର ଦେବା ପାଇଁ ସେମାନେ ଅକ୍ଷମ। ଯେଉଁ ପ୍ରକାରେ ଆଜି ରାଜ୍ୟରେ ଚାରିଆଡ଼େ ଦେଖନ୍ତୁ ଦୁର୍ନୀତି ଆଉ ଦୁର୍ନୀତି, ଟିଚରମାନେ ଧାରଣାରେ ବସିଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ, ସରପଞ୍ଚମାନେ ଧାରଣାରେ ବସିଛନ୍ତି, ସମିତି ସଭ୍ୟ ଧାରଣାରେ ବସିଛନ୍ତି, ଯୋଗାଣ ସହାୟକମାନେ ଧାରଣାରେ ବସିଛନ୍ତି, ଗ୍ରାମ ସାଥୀମାନେ ଧାରଣାରେ ବସିଛନ୍ତି, ହୋମଗାର୍ଡ଼ମାନେ ଧାରଣାରେ ବସିଛନ୍ତି, ବିଭିନ୍ନ ବର୍ଗର ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏବଂ ବିଶେଷ କରି ବିଧାନସଭା ଗୋଟେ ପବିତ୍ର ଗୃହ, ଯେଉଁଭଳି ଭାବରେ ଦୁଇଜଣ ବିଧାୟକ ନିଲମ୍ବନ କରାଗଲା ଏବଂ ବିରୋଧୀ ଦଳ ନେତାଙ୍କୁ ଯେଭଳି ଭାବରେ ଅଶୋଭନୀୟ ମନ୍ତବ୍ୟ ସରକାର ଦଳର ବିଧାୟକ କଲେ, ତାକୁ ପ୍ରତ୍ୟାହାର କରାଗଲା ନାହିଁ, ଏଥିରେ ସ୍ପଷ୍ଟ ପ୍ରମାଣ ସେମାନେ ଜାଣିଶୁଣି ବିଧାନସଭାକୁ ଚଲାଇବା ପାଇଁ ଦେଉନାହାନ୍ତି। ଏବଂ ଆପଣ ଜାଣିଥିବେ, ବିଧାନସଭା ଯେତେବେଳେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଶାସକ ଦଳ ବିଧାନସଭା ଚଲାଇବା ପାଇଁ ଚାହୁଁନାହାନ୍ତି। ଚାହୁଁନାହାନ୍ତି ଏବଂ ଶାସକ ଦଳ ଯାହା ଚାହୁଁଛନ୍ତି ବାଚସ୍ପତି ସେୟା କରୁଛନ୍ତି। ଦେଖନ୍ତୁ, ବାଚସ୍ପତି ଗୋଟେ ସରକାରୀ ଦଳର କର୍ମୀ ଭଳିଆ ବ୍ୟବହାର କରୁଛନ୍ତି, ଯେହେତୁ ବାଚସ୍ପତି ପଦଟା ଗୋଟେ ନିରପେକ୍ଷ ପଦ, ଦଳଗତ ନିର୍ବିଶେଷ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସମାନ ନଜରରେ ଦେଖି ଗୃହକୁ ସୁରୁଖୁରୁ ଚଳିବା କଥା, ଯେଉଁଟାକି ଦେଖିବା ପାଇଁ ମିଳୁନାହିଁ ଇଏ ବାଚସ୍ପତିଙ୍କ ପକ୍ଷରେ। ୟା ପୂର୍ବରୁ ମୁଁ ବିନା ଦ୍ୱିଧାରେ କହିବା ପାଇଁ ଚାହିଁବି ଯେ ବାଚସ୍ପତି ଥିଲେ ବିକ୍ରମ ଆରବ, ସେ ଖୁବ୍ ସୁନ୍ଦର ଭାବରେ ବିଧାନସଭା ପରିଚାଳନା କରୁଥିଲେ। ଯେତେବେଳେ କୌଣସି ଗଣ୍ଡଗୋଳ ହେଉଥିଲା ସେମାନେ ସର୍ବଦଳୀୟ ବୈଠକ ଡାକୁଥିଲେ, ସର୍ବଦଳୀୟ ବୈଠକରେ ସମାଧାନ ପନ୍ଥା ବାହାରୁଥିଲା ଏବଂ ବିଧାନସଭା ପୁଣି ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଟିକେ ବିରୋଧୀ ଯଦି କୌଣସି ପ୍ରକାର ଆରୋପ ପ୍ରତ୍ୟାରୋପ ହେଲା, ସେ ପୁରା ଏକାବେଳେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦ। ସେମାନେ ଚାହିଁଥିଲେ କ୍ୱେଶ୍ଚିନ୍ ଆୱାର ପରେ ମଧ୍ୟ ଆଲୋଚନା କରିକି ଗୃହକୁ ସୁରୁଖୁରୁ କରିପାରିଥାନ୍ତେ, ସେ ଯାହାକୁ ୟାଙ୍କ ପାଖରୁ ଆଶା କରାଯାଉନି। ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଉଦ୍ୟମ ହେଉଛି? ନିଶ୍ଚିତ ଭାବରେ ବିରୋଧୀଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଛି। ଆମର ବିରୋଧୀ ଦଳ ନେତାଙ୍କ ଘର ଆଗରେ ଆଜି ବିକ୍ଷୋଭ କରିବା ଏବଂ ଧମକ ଦେବା ଏବଂ ଏସବୁ ବିଭିନ୍ନ ହଇରାଣ ହରକତ କରିବା, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ବିରୋଧୀ ଦଳ ସ୍ୱରକୁ ଚପାଇ ଦେବା ପାଇଁ ଏଇଟା ଗୋଟେ ସରକାରର ବିଧିବଦ୍ଧ ଷଡ଼ଯନ୍ତ୍ର। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ, ଯେଉଁମାନେ ଆଣ୍ଟି ପିପୁଲ ମାନେ ବିରୋଧୀମାନଙ୍କୁ ସେମାନେ ଆଣ୍ଟି ପିପୁଲ ଆଖ୍ୟା ଦେଉଛନ୍ତି ଏବଂ ଯେଉଁମାନେ ବିଧାନସଭାରେ ଗଣ୍ଡଗୋଳ କରୁଛନ୍ତି ସେମାନେ ଆସିପାରିବେ ନାହିଁ, ତ ଏଭଳି ଅଶାଳୀନ ମନ୍ତବ୍ୟ ଆଶା କରାଯାଏ ନାହିଁ। ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଯେତେବେଳେ ଯାଇଥିଲେ ଆଜି କ'ଣ ପ୍ରକୃତ ଡିମାଣ୍ଡ ରଖିଥିଲେ? ବାଚସ୍ପତି ପୋଡ଼ିୟମ ତଳେ ଯେଉଁ ନାରାବାଜି କରୁଥିଲେ, କ'ଣ ସେହି ସମୟରେ ଡିମାଣ୍ଡ? ଆମର ପ୍ରଥମ ଡିମାଣ୍ଡ ଥିଲା ଯେଉଁ ଦୁଇଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କୁ ପ୍ରତ୍ୟାହାର କରିବା, ଏବଂ ବିରୋଧୀ ଦଳ ନେତାଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଯେଉଁ ଅରୁଣ ସାହୁ ଦେଇଥିଲେ ତାକୁ ମେଣ୍ଟାଲ ଡିଜର୍ଡର୍ ବୋଲି କହିଲେ, ଏ ଶବ୍ଦକୁ ପ୍ରତ୍ୟାହାର କର, ଆଉ ଗୋଟେ ପ୍ରତ୍ୟାହାର କରିବା ପାଇଁ ଆମର ଦାବି ଥିଲା। ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ନେତା ସୁପର ଚିଫ୍ ମିନିଷ୍ଟର ୱାର୍ଟା ଲଗାଇଲେ, କାହାରି ନାମ ନେଇନଥିଲେ, ସୁପର ଚିଫ୍ ମିନିଷ୍ଟର କହିଲେ, ତାକୁ ସଙ୍ଗେ ସଙ୍ଗେ ଶାସକ ଦଳ ବିଧାୟକମାନେ କମ୍ପ୍ଲେନ୍ କଲେ ଏବଂ ତାକୁ ଏକ୍ସପଞ୍ଜ କରି ଦିଆଗଲା ରେକର୍ଡ଼ରୁ। କିନ୍ତୁ ଯେତେବେଳେ ବିରୋଧୀ ଦଳ ଉପରେ ଅଶୋଭନୀୟ ମନ୍ତବ୍ୟ ଦିଆଗଲା, ଆମେ ଯେତେବେଳେ ଡିମାଣ୍ଡ କଲୁ ସେଟାକୁ ଏକ୍ସପଞ୍ଜ, ସେଇ ମେଣ୍ଟାଲ ଡିଜର୍ଡର୍ ୱାର୍ଡ଼ଟା ଏକ୍ସପଞ୍ଜ କରାଯାଉ, ସେତେବେଳେ ବାଚସ୍ପତି କହିଲେ, ମୁଁ ଆକୁ ପରୀକ୍ଷା କରିବି, ତଦନ୍ତ କରିବି, ତାପରେ ଯାହା ବିଚାର କରିବି, କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା ମାନେ ଏକ୍ସପଞ୍ଜ କଲେ ନାହିଁ ରେକର୍ଡ଼ରୁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ଯେ ବାଚସ୍ପତି ପକ୍ଷପାତତା ନିଶ୍ଚିତ ଭାବରେ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।